ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ। ଓମ୍ କ୍ଲିଂ କୃଷ୍ଣ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ନମଃ। ଗୋପୀଜନବଲ୍ଲଭାୟ ନମୋ ନମଃ। ବୋଲ ସଚିଦାନନ୍ଦ ଭଗବାନ କି ବୋଲ, ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ। ବୋଲ ସଚିଦାନନ୍ଦ ଭଗବାନ କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣଙ୍କର ଅତିଶୟ ଭଲ ପାଉଥିବା ପ୍ରିୟ କାର୍ଯ୍ୟକ୍ରମ ଭକ୍ତ ଚରିତକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆଜି ଏକ ନିଆରା କଥା ଭକ୍ତ ଚରିତରେ, ଯାହାକୁ ଶୁଣିଲା ପରେ ଆପଣ ନିଶ୍ଚିନ୍ତ କହିବେ ଭକ୍ତର ଜାତିର କିଛି ଆବଶ୍ୟକତା ନଥାଏ, ଭକ୍ତର କେବଳ ଭାବର ଆବଶ୍ୟକତା ଥାଏ। ତେଣୁ ଜାତି ଫାତି କୁଛ ନାହିଁ, ଯୋ ହରି କୋ ଭଜେ ସୋ ହରି କା ହୋଇ। ଅର୍ଥାତ୍ କଳିଯୁଗ ଭିତରେ ମହାପ୍ରଭୁ ଅଛନ୍ତି, ଏହାର ପ୍ରମାଣ ଦେଇଛନ୍ତି ଜଣେ ଭକ୍ତ। ଆଜି ଆମେ ସେଇ ଭକ୍ତର ଚରିତକୁ ଆପଣଙ୍କ ଆଗରେ କହିବୁ, ଯେଉଁ ଭକ୍ତଙ୍କର ଘର ହେଉଛି କାଶୀ ନଗର, ଯାହାଙ୍କର ନାମ ହେଉଛି ରାଇଦାସ। ଆଉ ଏ ରାଇଦାସ ଯାହାଙ୍କର ପିତା ଅନେକ ଦିନ ହେଲାଣି ଅପୁତ୍ରିକ ଥିବା ହେତୁ କାଶୀ ନଗରର ଜଣେ ପଣ୍ଡିତ ପାଖକୁ ଯାଇଥିଲେ। କାଶୀ ନଗରର ପଣ୍ଡିତଙ୍କ ପାଖରେ ପହଞ୍ଚିଲେ। ଶୂଦ୍ର କୂଳରେ ଜନ୍ମ, ଚମଡ଼ା ବ୍ୟବସାୟୀ କରନ୍ତି। ପଣ୍ଡିତ ଦୂରରୁ ଦେଖି କହିଲେ, ରହ ରହ ବାପା, ସେଇଠି ରହ, କ'ଣ କହିବା କଥା କହ, ଦୂରେଇକି ରହ। ଏହି ସମୟ ଭିତରେ ରାଇଦାସଙ୍କର ପିତା ସେଦିନ ଆଖିରୁ ଲୁହ ଗଢ଼େଇ କହିବା ପାଇଁ ଲାଗିଲେ। କହିଲେ, ଆଜ୍ଞା, ଅନେକ ବର୍ଷ ହେଇଗଲାଣି ଅପୁତ୍ରିକ ମୁଁ, ଆପଣ ଟିକେ ଦୟା କରନ୍ତୁ। ଆପଣ ଜାତିରେ ବ୍ରାହ୍ମଣ, ମୁଁ ଶୂଦ୍ର ବୋଲି ଆପଣଙ୍କ ପାଖକୁ ଯାଇପାରୁନି, ଆପଣ ଦୂରରେ ଟିକେ ଥାଇ ମୋତେ କୃପା କରିଦିଅନ୍ତୁ। ଏହି ସମୟ ଭିତରେ ପଣ୍ଡିତ ଜଣକ କହିଲେ, ବାପାରେ, ମୁଁ ଦେଖୁଛି ତୋର, ଭାରି ଦୟାଳୁ ପଣ୍ଡିତ ଥିଲେ, ମୁଁ ଦେଖୁଛି ତୋର କୋଷ୍ଠୀ, ଦେଖୁଛି ତୋର କୁଣ୍ଡଳୀ, ତୋର ନିଶ୍ଚିନ୍ତ ଗୋଟିଏ ପୁତ୍ର ହବ ଯିଏକି ପରମ ବଡ଼ ଭକ୍ତ ହବ। ହେଲେ ତୁ ଜଣେ ସାଧୁ ସନ୍ନ୍ୟାସୀଙ୍କ ପାଖରୁ କୌଣସି ପ୍ରସାଦ ଯଦି ଗ୍ରହଣ କରିବୁ, ସାଧୁ ସନ୍ଥଙ୍କର ଉଚ୍ଚିଷ୍ଟ ଯଦି ଗ୍ରହଣ କରିବୁ, ନିଶ୍ଚିନ୍ତ ତୋର ଗୋଟିଏ ପୁତ୍ର ହବ। ବଡ଼ ଆନନ୍ଦରେ ପିତା ନାଚିବାକୁ ଲାଗିଲେ। ରାଇଦାସଙ୍କର ପିତା ବଡ଼ ଆନନ୍ଦରେ ନାଚିବାକୁ ଲାଗିଲେ। ଆଉ ଏଇ ସମୟ ଭିତରେ ରାଇଦାସଙ୍କର ପିତା ପତ୍ନୀକୁ ଆସି କହିବାକୁ ଲାଗିଲେ। ଯେତେବେଳେ ପତ୍ନୀ କହିଲେ, ସ୍ୱାମୀ, ଆପଣ ଆଜି ଏତେ ଆନନ୍ଦରେ ଅଛନ୍ତି କ'ଣ ପାଇଁ? ସେତେବେଳେ କହିବା ପାଇଁ ଲାଗିଲେ, ଆରେ ଆଜି ସାଧୁ ସନ୍ଥ ମାନଙ୍କର କୃପା ଆମ ଉପରେ ହେବ। କାହିଁକି ନା ଜଣେ ପଣ୍ଡିତ କହୁଛନ୍ତି ସାଧୁଙ୍କର କୃପା ହୋଇଗଲେ ନିଶ୍ଚିନ୍ତ ଆମର ପୁତ୍ର ସନ୍ତାନ ହେବ। ଆଉ ସେଇ ସାଧୁ ସନ୍ଥ ମାନଙ୍କର କୃପା ପାଇବା ପାଇଁ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ତାଙ୍କରି କୃପା ନିଶ୍ଚିନ୍ତ ଆମ ଉପରେ ହେବ, ଏ ବିଶ୍ୱାସ ମୋର ଅଛି। ସ୍ୱାମୀ ସ୍ତ୍ରୀ ସାରା ରାତି ପ୍ରଭୁଙ୍କ ପାଇଁ ଆଖିରୁ ଲୁହ ଗଡ଼ଉଛନ୍ତି। ପ୍ରଭୁ, ଆପଣ ଦୟା କରନ୍ତୁ, କାହିଁକି ନା ପଣ୍ଡିତ କହିଛନ୍ତି ଆପଣଙ୍କର ଭକ୍ତ ଆମ କୋଳରେ ଆସିବ, ଆପଣ ଦୟା କରନ୍ତୁ ପ୍ରଭୁ। ଚମଡ଼ା ବ୍ୟବସାୟ କରୁଥିବା ଜାତିରେ ଶୂଦ୍ର ହେଇଥିବା ହେତୁ କେହି ଜଳସ୍ପର୍ଶ କରନ୍ତି ନାହିଁ, ହେଲେ ଆମ ହାତରୁ କେମିତି ସନ୍ଥ ଭୋଜନ କରିବେ? ଅଥଚ କିଛି ଫଳ ନେଇକି ଯିବି, କାହିଁକି ନା ସାଧୁଙ୍କ ପାଖକୁ ସେମିତି ଯିବା କଥା ନୁହଁ। ଭକ୍ତବନ୍ଧୁ, କୁହାଯାଏ ଗୁରୁଙ୍କ ଦରବାରକୁ ଖାଲି ହାତରେ ଯିବେନି। କୌଣସି ସାଧୁ ସନ୍ଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଖାଲି ହାତରେ ଯିବେ ନାହିଁ। ଆଉ କୌଣସି ରୋଗୀକୁ ଦେଖିବାକୁ ଯାଉଛନ୍ତି, ଖାଲି ହାତରେ ଯିବେନି, ପଚାରିକି ବୁଝିବେ ରୋଗୀଟି କ'ଣ ଖାଉଛି। ଭକ୍ତବନ୍ଧୁ, ଯାହା ଘରେ ପିଲା ଛୁଆ ଅଛନ୍ତି, ଖାଲି ହାତରେ ଯିବେ ନାହିଁ, ପିଲାମାନଙ୍କ ପାଇଁ କିଛି ଦ୍ରବ୍ୟ ନେଇକି ଯିବେ। ଭକ୍ତବନ୍ଧୁ, ଏହା କଲେ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ, କାହିଁକି ନା ଖାଲି ହାତରେ ଗଲେ ହାତ ଖାଲି ହୋଇଯାଏ ବୋଲି କୁହାଯାଏ। ଆଉ ଆଜି ଯେତେବେଳେ ସାଧୁ ସନ୍ଥମାନଙ୍କୁ ଖାଲି ହାତରେ ଏଇଥିପାଇଁ ଯାଆନ୍ତି ନାହିଁ, ସାଧୁଙ୍କ ପାଖକୁ କିଛି ନେଇକି ଗଲେ ସାଧୁ ଆପଣଙ୍କୁ ସେଇ ଜିନିଷକୁ ଗ୍ରହଣ କରିକି ଫେରସ୍ତ କରିଦିଅନ୍ତି। ଯାହା ଆପଣ ଗ୍ରହଣ କଲେ ଆପଣଙ୍କ ନିଶ୍ଚିନ୍ତ ମଙ୍ଗଳ ହୋଇଥାଏ। ଆଉ ଆଜି ବଜାରରୁ କିଛି ସେଉ ଧରି, ଫଳ ଧରି ଯେତେବେଳେ ପହଞ୍ଚିଛନ୍ତି ସାଧୁଙ୍କ ପାଖରେ ରାଇଦାସଙ୍କର ପିତା, ସାଧୁ ବଡ଼ ଆନନ୍ଦ ହୋଇଗଲେ। ଉଚ୍ଚକୋଟୀର ସାଧୁ ଥିଲେ, ତାଙ୍କ ଭିତରେ ଜାତି କ'ଣ, ତାଙ୍କ ଭିତରେ ପ୍ରକୃତ ପଦବୀ କ'ଣ, ସମସ୍ତଙ୍କୁ ସେ ସମାନ ଦେଖନ୍ତି। ଯଦି କୌଣସି ବ୍ରାହ୍ମଣ କୂଳରୁ ଜଣେ କେହି ଆସିଲା, ଯେତିକି ଆନନ୍ଦିତ ହୁଅନ୍ତି, ଜଣେ ଶୂଦ୍ର ଆସି ପହଞ୍ଚିଲେ ମଧ୍ୟ ଆନନ୍ଦ ହୁଅନ୍ତି। କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି, ଜାତି ଫାତିର ସେ ଭେଦଭାବ କଥା ସନ୍ଥଙ୍କ ଭିତରେ ନଥାଏ। ସନ୍ଥଙ୍କର ସେ ଭାବନା ଉଚ୍ଚକୋଟୀର ଥିବା ହେତୁ ଆଜି ଆଣିଥିବା ଫଳକୁ ଗ୍ରହଣ କଲେ ରାଇଦାସଙ୍କର ପିତାଙ୍କ ପାଖରୁ। ଆଉ ସେ ଫଳକୁ ଗ୍ରହଣ କରିସାରିବା ପରେ କହିଲେ, ଆପଣଙ୍କର ଉଚ୍ଚିଷ୍ଟ ଖାଇଲେ ମୋର ପୁତ୍ର ସନ୍ତାନ ହେବ, ଜଣେ ପଣ୍ଡିତ କହିଛନ୍ତି। ସାଧୁ ହସିବା ପାଇଁ ଲାଗିଲେ ଆଉ କହିଲେ ନିଶ୍ଚିନ୍ତ। ଖଣ୍ଡେ ଫଳକୁ ନିଜେ ଖାଇ ସାଧୁ ବଢ଼େଇ ଦେଲେ, କହିଲେ ଆରେ ହାତ ଦେଖାଅ। ଆଉ ଆଜି ହାତ ଦେଖେଇଛନ୍ତି ରାଇଦାସଙ୍କର ପିତା, ଆଉ ସେଇ ହସ୍ତରେ ଉଚ୍ଚିଷ୍ଟ ଫଳକୁ ଦେଇଛନ୍ତି। ବଡ଼ ଆନନ୍ଦ ହୋଇଗଲେ ରାଇଦାସଙ୍କର ପିତା। ଆଉ ସେଇ ଫଳକୁ ଯେତେବେଳେ ଭକ୍ଷଣ କରିଛନ୍ତି, ପିତା ଭକ୍ଷଣ କରିଛନ୍ତି, ଆଉ ଖଣ୍ଡେ ଫଳକୁ ମଧ୍ୟ ମାତାଙ୍କ ପାଇଁ ନେଇଛନ୍ତି, ମାତା ମଧ୍ୟ ଭକ୍ଷଣ କରିଛନ୍ତି। ଆଉ କିଛି ଦିନ ପରେ ଶୁଭ ଖବର ମିଳିଲା, କାହିଁକିନା ଭକ୍ତ ଆସିବାର ସମୟ ହେଇଗଲା, ରାଇଦାସ ଜନ୍ମ ନେବେ। ଭକ୍ତବନ୍ଧୁ, ଯେମିତି ଭଗବାନ ଜନ୍ମ ହେଲା ବେଳେ ଚାରିଆଡ଼େ ଆନନ୍ଦରେ ଭରିଯାଏ, ଭାଗବତ କହନ୍ତି ଆନନ୍ଦ ଦିଶୁଅଛି ମହି କୃଷ୍ଣ ଜନ୍ମିବେ ଦେହ ବହି, ଚାରିଆଡ଼ ଆନନ୍ଦରେ ଖେଳିଯାଏ। ସେଇଭଳି ଭାବରେ ଭଗବାନଙ୍କର ଭକ୍ତ ଜନ୍ମ ହେବା ବେଳେ ମଧ୍ୟ ସେମିତି ଆନନ୍ଦରେ ଭରିଯାଏ। ଆଉ ଆଜି ମୁଖ ଆନନ୍ଦରେ ଭରି ଯାଉଛି ରାଇଦାସଙ୍କର ମାତାଙ୍କର ପିତାଙ୍କର, କାହିଁକିନା ଗର୍ଭବାସର ସୂଚନା ମିଳିଲା ଭକ୍ତଙ୍କର। ଗୋଟିଏ ବର୍ଷ ପରେ ପୁତ୍ର ସନ୍ତାନଟି ଯେତେବେଳେ ହୋଇଛନ୍ତି, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଭକ୍ତ ରାଇଦାସ ଆଜି ତାଙ୍କର ଜନ୍ମକାଳ ମଧ୍ୟ ସେମିତି ଆନନ୍ଦମୟ ହୋଇଗଲା। ପଣ୍ଡିତ ଜ୍ଞାନୀମାନେ ଘରକୁ ଛୁଟିଲେ। ଆଉ ଚମଡ଼ା ବ୍ୟବସାୟ କରୁଥିବା ଏଇ ଶୂଦ୍ରଙ୍କ କୂଳରେ ଯେତେବେଳେ ପଣ୍ଡିତମାନଙ୍କର ଆବିର୍ଭାବ ହେଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଯେଉଁ ପଣ୍ଡିତ କହିଥିଲେ, ସେ ପଣ୍ଡିତ ମଧ୍ୟ ସେ ଭକ୍ତକୁ ଦର୍ଶନ କରିବାକୁ ଆସିଲେ। ଆଉ ଫଳସ୍ୱରୂପ ନାମକରଣ କରିଦେଇ ଯାଇଛନ୍ତି, କହିଲେ ନାମ ହେଲା ରାଇଦାସ। ଆଉ ଯେତେବେଳେ ନାମକରଣ ରାଇଦାସ ହୋଇଛି, ବଡ଼ ଆନନ୍ଦରେ ଭରି ଯାଇଛି ପିତା ପତ୍ନୀଙ୍କର ବା ମାତାଙ୍କର ମନ। ଆଉ ଭକ୍ତବନ୍ଧୁ ଏଇଠି ବଡ଼ ଆନନ୍ଦ ହୋଇଗଲେ। ଆଉ ଯେତେବେଳେ ଆନନ୍ଦ ହୋଇଗଲେ, ରାଇଦାସ ଆସ୍ତେ ଆସ୍ତେ ବଡ଼ ହେବା ପାଇଁ ଲାଗୁଛନ୍ତି। ଆଉ ରାଇଦାସଙ୍କୁ ଦେଖିବା ପାଇଁ ଯେଉଁ ସନ୍ଥ ଆଜି ଉଚ୍ଚିଷ୍ଟ ଫଳ ପ୍ରଦାନ କରିଥିଲେ ଆଉ ଜାଣିଥିଲେ ଭକ୍ତଟି ଆବିର୍ଭାବ ହେବ, ସେ ଭକ୍ତକୁ ଦେଖିବା ପାଇଁ ଆଜି ନିଜେ ସ୍ୱୟଂ ସନ୍ଥ ଆସୁଛନ୍ତି। ଯେତେବେଳେ ସନ୍ଥ ଆସୁଛନ୍ତି, ବ୍ରାହ୍ମଣମାନେ ଈର୍ଷାନ୍ୱିତ ହେଲେ, କାହିଁକିନା ଚମଡ଼ା ବ୍ୟବସାୟୀ ଶୂଦ୍ର ପଡ଼ାକୁ ଯେତେବେଳେ ସନ୍ଥ ଯାଉଛନ୍ତି, ସେତେବେଳେ ସମସ୍ତ ବ୍ରାହ୍ମଣ ଈର୍ଷାନ୍ୱିତ ହେଉଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି। ଆଜି ସନ୍ଥ ପହଞ୍ଚିଛନ୍ତି ଶୂଦ୍ର ପଡ଼ାରେ। ବ୍ରାହ୍ମଣମାନେ ସନ୍ଥମାନଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ଶୂଦ୍ରପଡ଼ାରେ ପହଞ୍ଚିଥିବା ସନ୍ଥଙ୍କୁ ଯେତେବେଳେ ଦେଖିଛନ୍ତି, ସମସ୍ତ ବ୍ରାହ୍ମଣମାନେ ଈର୍ଷାନ୍ୱିତ ହେଲେ। କହିଲେ, ଆରେ ଏ ବାବାଜୀର କୂଳଗୋତ୍ର ଠିକ୍ ନାହିଁ, ସାଧୁ ଲୋକ ହୋଇ ଗୋଟିଏ ଶୂଦ୍ରପଡ଼ା ପଡ଼ାରେ ଯାଇ ପହଞ୍ଚୁଛନ୍ତି। କିନ୍ତୁ ସାଧୁଙ୍କର ମନୋଭାବ ଅତି ଉଚ୍ଚକୋଟୀର ଥିଲା। ରାଇଦାସଙ୍କୁ ସେଦିନ କୂଳକୁ ଆଣି ଅନେକ ସ୍ନେହ କଲେ, କାହିଁକିନା ଭକ୍ତକୁ ଦର୍ଶନ କଲେ ଯଦି କ'ଣ ମିଳେ, ଏ ପ୍ରଶ୍ନ ଆପଣମାନଙ୍କ ମନ ଭିତରେ ଥିବ। ସନ୍ଥ କାହିଁକି ଆଜି ରାଇଦାସଙ୍କୁ ଦେଖା କରିବାକୁ ଆସିଲେ ବା ଦର୍ଶନ କରିବାକୁ ଆସିଲେ? ବଡ଼ ସୁନ୍ଦର ଭାବରେ ଓଡ଼ିଆ ଭାଗବତ କହିଛନ୍ତି। କ'ଣ କହିଛନ୍ତି ଓଡ଼ିଆ ଭାଗବତ? ଯଦି ଭକ୍ତଙ୍କୁ ଦର୍ଶନ କରିବ ତାର ଫଳ କ'ଣ? କହିଲେ, ଭକ୍ତ ଦର୍ଶନର ମାତ୍ରେ ପାପ ନ ରହେ ତାର ଗାତ୍ରେ। ରାଧେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଆହା, ଭକ୍ତ ଦର୍ଶନର ମାତ୍ରେ ପାପ ନ ରହେ ତାର ଗାତ୍ରେ। ରାଧେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ବୋଲ ସଚିଦାନନ୍ଦ ଭଗବାନ କି। ଭକ୍ତର ଯଦି ଦର୍ଶନ ହୋଇଯାଏ, ଭଗବାନଙ୍କ ଦର୍ଶନ ସହିତ ସମାନ। ଏ କଥା ଆମେ କହୁନୁ, ପୁନଶ୍ଚ ଜଗନ୍ନାଥ ଦାସ କହିଛନ୍ତି। ବଡ଼ ସୁନ୍ଦର ପଦ। ମା ମାନେ, ବାବା ମାନେ, ଯେଉଁମାନେ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଭକ୍ତ ଚରିତଙ୍କୁ ଦେଖୁଛନ୍ତି, ସେମାନେ ଶ୍ରୀମଦ ଭାଗବତ ଟିକେ ପଢ଼ିବେ, କାହିଁକିନା ଆପଣଙ୍କ ହୃଦୟ ନିର୍ମଳ ହୋଇଯିବ ଆଉ ଆପଣମାନେ ଜାଣିପାରିବେ ଭକ୍ତଙ୍କ ଚରିତ ଶ୍ରବଣ କଲେ କ'ଣ ଲାଭ। ଆଉ ଆଜି ସେଇ ଭକ୍ତଙ୍କ ଦର୍ଶନ କରି ସାଧୁ କୃତକୃତ୍ୟ ହୋଇଗଲେ। ଆଉ ଆଜି ଯେତେବେଳେ ସନ୍ଥ ସେଇ ଶୂଦ୍ରପଡ଼ାରୁ ଯାଇଛନ୍ତି, ବ୍ରାହ୍ମଣମାନେ ଈର୍ଷାନ୍ୱିତ ହୋଇଛନ୍ତି। ପରବର୍ତ୍ତୀ ସମୟ ଭିତରେ ରାଇଦାସ ଆସ୍ତେ ଆସ୍ତେ ବଡ଼ ହେବାକୁ ଲାଗିଲେ। ଆଉ ଯେତେବେଳେ ବଡ଼ ହେବାକୁ ଲାଗିଲେ, ପର ଦୁଃଖରେ ଦୁଃଖୀ ହୋଇ ରାଇଦାସ ଯାହା କିଛି ରୋଜଗାର କରନ୍ତି, ଆସ୍ତେ ଆସ୍ତେ ବଡ଼ ହୋଇଛନ୍ତି, ରୋଜଗାର କରିଛନ୍ତି, ସେଇ ରୋଜଗାରରୁ ମଧ୍ୟ ଦିନ ହୀନ ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରିଛନ୍ତି। ନିଜେ ନ ଖାଇ ମଧ୍ୟ ସେଇ ଦିନ ପାଖରେ, ଦୁଃଖୀ ପାଖରେ ଯାଇ ପହଞ୍ଚି ନିଜ ଖାଇବା ପତ୍ରରୁ ଖାଦ୍ୟ ନେଇ ରାଇଦାସ ଦେଇ ଦେଇ ଆସନ୍ତି। ପିତା ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି, ମୋ ପୁତ୍ରର ଭାବ କିଭଳି ଭାବରେ ଭାବ ଦେଖନ୍ତୁ। ଭକ୍ତବନ୍ଧୁ, ଏ ସଂସାର ଭିତରେ ଖାଇବା, ନିଜେ ଖାଇ ନିଜେ ବଞ୍ଚିବା ଇଏ ହେଉଛି ବିକୃତି, ଅନ୍ୟକୁ ଖୁଆଇବା ଇଏ ହେଉଛି ସଂସ୍କୃତି। ଆଉ ଆମେ ସମସ୍ତେ ବିକୃତିରେ ପହଞ୍ଚି ଯାଇଛୁ, ନିଜେ କେମିତି ବଞ୍ଚିବା, ନିଜେ କେମିତି ଭଲରେ ରହିବା। ଆଉ କଳିଯୁଗ ଲୋକମାନେ ସମସ୍ତେ ନିଜ ସୁବିଧାକୁ ଦେଖନ୍ତି, ଆଉ ସେଇଭଳି ଭାବରେ ସମୟ ଆସିଯାଇଛି। କିନ୍ତୁ ଆଜି ରାଇଦାସ ତାଙ୍କ ଚରିତ ଏତେ ଅପାର, ପରମ ବଡ଼ ଭକ୍ତ, ସବୁବେଳେ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଆଉ ସେଇ ଭଗବାନ ବିଷ୍ଣୁଙ୍କର ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେବା ଅର୍ଚ୍ଚନା ଯେତେବେଳେ କରନ୍ତି, ସମସ୍ତ ବ୍ରାହ୍ମଣମାନେ ନିଜେ ଲୁଚିକି ଦେଖିଲେ, କହିଲେ ରାଇଦାସ କ'ଣ କରୁଛନ୍ତି, ସମସ୍ତ ସାଧୁମାନେ କାହିଁକି ତାଙ୍କ ପାଖରେ ଧାଉଁଛନ୍ତି? ଦେଖିଲା ବେଳକୁ ଇଏ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ବ୍ରାହ୍ମଣମାନେ ବିଚାର କଲେ, କହିଲେ ଆରେ ହେ, ଯେଉଁ ମୂର୍ତ୍ତିକୁ ପୂଜା କରୁଛନ୍ତି ୟାଙ୍କୁ ବିସର୍ଜନ କରିଦେବା। ରାତି ଅଧରେ ଲୁଚିକି ବ୍ରାହ୍ମଣମାନେ ରାଇଦାସଙ୍କ ଘରକୁ ଯାଇ ସେଇ ବିଷ୍ଣୁଙ୍କର ମୂର୍ତ୍ତିକୁ ନେଇ ଲୁଚେଇକି ଯେତେବେଳେ ପାଣିରେ ବିସର୍ଜନ କରିଦେଉଛନ୍ତି, ଭଗବାନ ଭାରି ଦୟାଳୁ ଆଜି କ'ଣ କରିଛନ୍ତି, ଇଏ ଯେତେ ଥର ବିସର୍ଜନ କରୁଛନ୍ତି ପାଣିରେ ମୂର୍ତ୍ତି, ସେତେ ଥର ଆସି ପହଞ୍ଚିଲା ବେଳକୁ ପୁଣି ରାଇଦାସଙ୍କ ପାଖରେ ଯେଉଁ ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି ରହିବା କଥା ସେଇ ମୂର୍ତ୍ତି ରହିଛି। ବ୍ରାହ୍ମଣମାନେ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ନିଶ୍ଚିନ୍ତ ଇଏ ବୋଧେ ତନ୍ତ୍ର ସାଧନା କରୁଛି, ସମସ୍ତେ ଆକୁ ଭକ୍ତ କହୁଛନ୍ତି, ଦେଖ ଦେଖ ଇଏ କିନ୍ତୁ ତନ୍ତ୍ର ସାଧନା କରୁଛି, ଆର ମନୋବୃତ୍ତି ନିଶ୍ଚିନ୍ତ ଖରାପ, ଇଏ ରହିଲେ ଗାଁକୁ ନଷ୍ଟ କରିଦେବ, ଏଇଭଳି ମନୋଭାବ ଅଛନ୍ତି। ଭକ୍ତବନ୍ଧୁ, ଆଜି କିନ୍ତୁ ବାରମ୍ବାର ସାଧୁମାନେ ଯେତେବେଳେ ଆସୁଛନ୍ତି, ଏହି ସମୟରେ ବ୍ରାହ୍ମଣମାନେ ସାଧୁଙ୍କୁ ପଚାରିଲେ। ଆଉ କ'ଣ ପଚାରିଲେ? କହିଲେ ତୁମେ କିଭଳି ଭାବରେ ଆଜି ଯାଉଛ ଶୂଦ୍ରପଡ଼ାକୁ, କ'ଣ ପାଇଁ ଯାଉଛ? ସାଧୁ ଏଇଠି ଉତ୍ତର ଦେଇଛନ୍ତି, ଶୁଣ, ଖାଲି ଯାଉନି ବରଂ ରାଇଦାସଙ୍କ ଘରେ ମୁଁ ଭୋଜନ ମଧ୍ୟ କରୁଛି। ପଣ୍ଡିତମାନେ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ଏ ସାଧୁର ପ୍ରକୃତ କୂଳ ଗୋତ୍ର ଠିକ୍ ନା ଆମେ ଯାହା କହୁଥିଲୁ? ସାଧୁ କହିଲେ ଶୁଣ ବ୍ରାହ୍ମଣମାନେ, କାହା ଘରେ ଭୋଜନ କରିବ? ଯେଉଁମାନେ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆମ ଚରିତ ବା ଭକ୍ତ ଚରିତକୁ ଦେଖୁଛନ୍ତି, ଆପଣମାନେ ଜାଣି ରଖିବା ଦରକାର, କାହା ଘରେ ଆପଣ ଜାତି ଗୋତ୍ର ପଚାରିବେନି। ଶାସ୍ତ୍ର ବଡ଼ ସୁନ୍ଦର ଭାବରେ କହିଛନ୍ତି, କାହା ଘରେ ଜାତି ଗୋତ୍ର ପଚାରିବେନି, ମନେ ରଖିଥାନ୍ତୁ। କହିଲେ ଯେ ଜନ ଶ୍ରୀହରି ଭଜଇ ବ୍ରତରେ ନିଷ୍ଠା ଯାର ଥାଇ, ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲ ସଚିତାନନ୍ଦ ଭଗବାନ କି। କହିଲେ ଯେ ଜନ ଶ୍ରୀହରି ଭଜଇ ବ୍ରତରେ ନିଷ୍ଠା ଯାର ଥାଇ, ଅର୍ଥାତ୍ ଯିଏ ଭଗବାନଙ୍କର ନାମ ଭଜନ କୀର୍ତ୍ତନ କରେ ତାର ଜାତି ଦେଖିବେ ନାହିଁ। ଆଉ କ'ଣ କରିବେ? କହିଲେ ବ୍ରତରେ ଯାହାର ନିଷ୍ଠା ଥାଏ, କହିଲେ ଯେ କରେ ପର ଉପକାର ସତ୍ୟ ନ ଲଙ୍ଘେ ଯେଉଁ ନର, ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଯେ କରେ ପର ଉପକାର, ଯିଏ ସବୁବେଳ ପାଇଁ ପରର ଉପକାର କରେ, ଆଉ ଯିଏ ସତ୍ୟକୁ କେବେ ଲଙ୍ଘନ କରେ ନାହିଁ, ତାରି ଘରେ ଆପଣ ଆନନ୍ଦରେ ମଧ୍ୟ ଭୋଜନ କରିପାରିବେ, ସେ ଯେଉଁ ଜାତିର ହେଉଥାଉ ପଛେ। ପୁନଶ୍ଚ କ'ଣ କହୁଛନ୍ତି? କହିଲେ ସ୍ତ୍ରୀ ହୋଇଣ ପତିବ୍ରତା ନ ଲଙ୍ଘେ ନିଜ ସ୍ୱାମୀ କଥା, ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆହା ଏମନ୍ତ ଲୋକଙ୍କର ଘର ନ ପୁଛ ଜାତି ଗୋତ୍ର ତାର, ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲ ସଚିଦାନନ୍ଦ ଭଗବାନ କି। ଯେଉଁ ଘରେ ଗୋଟିଏ ପତିବ୍ରତା ନାରୀ ରହିଛନ୍ତି, ନ ଲଙ୍ଘେ ନିଜ ସ୍ୱାମୀ କଥା, ପତିବ୍ରତା ନାରୀଟି ନିଜର ସ୍ୱାମୀ ଛଡ଼ା ଆଉ ଦ୍ୱିତୀୟ ପୁରୁଷକୁ କାୟ ମନ ବାକ୍ୟରେ ଚିନ୍ତା କରେ ନା, ସେଇ ଘରେ କହିଲେ ନ ପୁଛ ଯାତ୍ରୀ ଗୋତ୍ର ତାର, ତା ଜାତି ଗୋତ୍ର ପଚାର ନା, ବରଂ ଆନନ୍ଦରେ ଭୋଜନ କର। ଭକ୍ତବନ୍ଧୁ, ଆଜି ସାଧୁ କହିଦେଇ ଗଲେ ଭାରି, କିନ୍ତୁ ବ୍ରାହ୍ମଣମାନେ କୋଉଠୁ ସମ୍ଭାଳି ହେବେ? ଏ କଥାକୁ କାଶୀ ନଗରର ରାଜାଙ୍କ କର୍ଣ୍ଣରେ ଯାଇକି ପହଞ୍ଚେଇଛନ୍ତି। ଆଉ ଯେତେବେଳେ ରାଜାଙ୍କ ପାଖରେ ଯାଇ ପହଞ୍ଚିଛନ୍ତି, ସିଏ କି ଯେ ବିଷ୍ଣୁ ମୂର୍ତ୍ତି ପୂଜା କରି ଚାଲିଛନ୍ତି। ଆଉ ଭଗବାନ ବିଷ୍ଣୁ ମଧ୍ୟ ରାତ୍ରି ଅର୍ଦ୍ଧରେ ରାଇଦାସଙ୍କୁ କହିବା ପାଇଁ ଲାଗିଲେ, ରାଇଦାସ, ତୁମେ ସେମିତି ମୋତେ ପୂଜା କରୁଛ, ସାଧୁ ସନ୍ଥମାନଙ୍କର ସେବା କରୁଛ, ହେଲେ ଯାହା ବି ହେଲେ ଅର୍ଥର ଆବଶ୍ୟକତା ଅଛି। ତୁମକୁ ଗୋଟେ ମୁଁ ମଣି ଦେଉଛି। ପାରସ ମଣିକୁ ରାତି ଅଧରେ ପ୍ରଦାନ କରିଦେଇ ଗଲେ। ଦେଖନ୍ତୁ, ଭକ୍ତ ଅସମ୍ଭବକୁ ସମ୍ଭବ କରିଦେଇପାରେ। ଭକ୍ତ ପାଖରେ କିଛି ଅଭାବ ନଥାଏ, କାହିଁକି ନା ଭକ୍ତର ସାରା ହେଉଛନ୍ତି ସ୍ୱୟଂ ଭଗବାନ। ତେଣୁ ଯିଏ ଚତୁର୍ଦ୍ଧା ମୂରତି ଚାରି ହାତରେ ଦେବେ, ଆମେ ଦୁଇ ହାତରେ କେତେ କ'ଣ ରଖିପାରିବା? ତେଣୁ ପ୍ରଭୁ ଯେତେବେଳେ ଦେବା ଆରମ୍ଭ କରିଦେବେ, ଆମ ଭିତରେ ସେ ସାମର୍ଥ୍ୟ ଅଛି ତ ରଖିବାର? ଆଜି ପ୍ରଭୁ ଦେବା ଆରମ୍ଭ କରିଦେଲେ, ପାରସ ମଣିକୁ ଦେଇ ଦେଇଛନ୍ତି। ଆଉ ଆଜି ପାରସ ମଣି ଯେତିକ ସୁବର୍ଣ୍ଣ ବାହାରୁଛି, ତାକୁ ରାଇଦାସ ଗ୍ରହଣ କରୁନାହାନ୍ତି, ଜଳରେ ଉଭେଇ ଦେଉଛନ୍ତି। କିନ୍ତୁ ସାକ୍ଷାତ ଭଗବାନ ଆସି ପହଞ୍ଚିଗଲେ, କହିଲେ, ରାଇଦାସ, ଶୁଣ ଶୁଣ, ତୁମେ ସେ ସୁବର୍ଣ୍ଣ ଗୁଡ଼ିକ କାହିଁ ଜଳରେ ଉଭେଇ ଦେଉଛ? ଆଜି ରାଇଦାସ ଭଗବାନଙ୍କୁ ଦର୍ଶନ କରୁଛନ୍ତି। କହିଲେ, ପ୍ରଭୁ, ମୋର ଆବଶ୍ୟକତା କ'ଣ ଅଛି? କାହିଁକିନା ମୋର କୌଣସି ଆବଶ୍ୟକ ନା। ଶୁଣ, ଏଇଠି ବିଷ୍ଣୁ ମନ୍ଦିରଟିଏ ନିର୍ମାଣ କର, ଆଉ ଯେଉଁ ବିଷ୍ଣୁ ମନ୍ଦିର ନିର୍ମାଣ କଲେ ମୁଁ ନିଶ୍ଚିନ୍ତ ଖୁସି ହେବି, ଆନନ୍ଦ ହେବି। ଆଉ ରାଇଦାସ ସେ ପାରସ ମଣିରୁ ବାହାରୁଥିବା କ'ଣ ନା ସୁବର୍ଣ୍ଣରେ ଆଜି ଗୋଟିଏ ସୁନ୍ଦର ବିଷ୍ଣୁ ମନ୍ଦିରଟିଏ ନିର୍ମାଣ କରିଛନ୍ତି। କିନ୍ତୁ ଏପଟେ ବ୍ରାହ୍ମଣମାନେ ରାଜାଙ୍କ କର୍ଣ୍ଣରେ ଯାଇ କଥା ପହଞ୍ଚେଇଲେ। କହିଲେ, ରାଇଦାସ କ'ଣ କରୁଛନ୍ତି ନା ଚୋରି ପୂର୍ବକ ଅର୍ଥ ଆଣି ସେମାନେ କ'ଣ କରୁଛନ୍ତି ନା ଏଇ ମନ୍ଦିର ନିର୍ମାଣ କରୁଛନ୍ତି। ରାଜା କ୍ରୋଧିତ ହେବାକୁ ଲାଗିଲେ। କହିଲେ, ରାଇଦାସଙ୍କୁ ଡକାଯାଉ। ବୋଲ ସଚିତାନନ୍ଦ ଭଗବାନ କି। କାଶୀ ରାଜା କ୍ରୋଧିତ ହୋଇ ଭକ୍ତ ରାଇଦାସଙ୍କୁ ଡାକିଛନ୍ତି। ଆଉ ସେପଟେ ବ୍ରାହ୍ମଣମାନେ ଈର୍ଷାନ୍ୱିତ ହୋଇଛନ୍ତି ଯେ ରାଇଦାସ ଚୋରି କରୁଛନ୍ତି, ବିଷ୍ଣୁ ମନ୍ଦିର କରିଛନ୍ତି। ସେ କ'ଣ ଜାଣନ୍ତି, ଭଗବାନ ସ୍ୱୟଂ ପାରସ ମଣିକୁ ଦେଇ ଦେଇଛନ୍ତି, ଆଉ ଯାହା ଦେହରୁ ଅନେକ ସୁବର୍ଣ୍ଣ ବାହାରୁଛି। ଭକ୍ତ ଯାହାକୁ ଦୟା କରିବେ, ତାର ଚାଳ ଘର ମଧ୍ୟ ଗୋଟିଏ ବିରାଟ ପ୍ରାସାଦରେ ପରିବର୍ତ୍ତନ ହେଇଯିବ ଭକ୍ତ ବନ୍ଧୁ। ଆଉ ଯାହାକୁ ପ୍ରଭୁ ଚାହିଁବେନି, ସେ ଆହୁରି ରସାତଳକୁ ଚାଲିଯିବ। ମୋ ପ୍ରଭୁର ମହିମା ଅନନ୍ତ, ଆପଣ ସମସ୍ତେ ଜାଣିଛନ୍ତି। ରାଇଦାସଙ୍କୁ ନିଆଗଲା ରାଜ ଦରବାରକୁ। ଏପଟେ ବସିଛନ୍ତି ବ୍ରାହ୍ମଣମାନେ। କହିଲେ, ତୁମର ଭକ୍ତିର ପରିଚୟ ଦିଅ। ତୁମେ କ'ଣ ପ୍ରଭୁଙ୍କର ସତରେ ଭକ୍ତ? ତୁମେ ସତରେ ଚୋରି କରି ମନ୍ଦିର କରୁନ? ରାଜା ପଚାରୁଛନ୍ତି ରାଇଦାସଙ୍କୁ। ରାଇଦାସ କହିବା ପାଇଁ ଲାଗିଲେ, ମୋ ଭିତରେ ସେ ଭାବନା କେଉଁଠୁ ସୃଷ୍ଟି ହେବ? ରାତି ପାହିଲେ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ ଛଡ଼ା ମୁଁ କିଛି ଜାଣେ ନା। ଭକ୍ତ ତ ସେଇ କଥା କହେ, ଏ ଜୀବନେ କେବଳ ଗୋଟିଏ କାମନା, ଜଗନ୍ନାଥ ବିନା କିଛି ମୁଁ ଜାଣେ ନା। ଆଉ ରାଇଦାସ ସେଇ କଥା କହିଲେ, ମୁଁ ଚୋରି କରିବି, ପରଦ୍ରବ୍ୟ ହରଣ କେମିତି କରିବି? କାହିଁକି ନା ମୋ ଇଷ୍ଟ, ମୋ ପ୍ରଭୁ କେବେ ହେଲେ ଅନ୍ୟାୟ ଅର୍ଜିତ ଧନକୁ ପ୍ରଶ୍ରୟ ଦେବା କେବେ ଚାହାନ୍ତି ନାହିଁ। ନହେଲେ ମୋର ତ ରସାତଳକୁ ମୁଁ ପଳେଇଥାନ୍ତି। ମୁଁ କିଭଳି ଭାବରେ ଚୋରି କରିପାରିବି? ଆପଣ କିଭଳି ଭାବରେ ଏତେ ବଡ଼ କଥା ମୋତେ କହିପାରୁଛନ୍ତି? ଆଉ ଆଜି ଦେଖନ୍ତୁ ଭକ୍ତ ବନ୍ଧୁ, ରାଇଦାସ ନିଜର ଭକ୍ତିର ପ୍ରମାଣ ଦେବାକୁ ଯାଇ ରାଜା କହିଲେ, ହେ ବ୍ରାହ୍ମଣମାନେ, ଏ ରାଜ ଦରବାର ଭିତରେ ବିଷ୍ଣୁ ମୂର୍ତ୍ତିକୁ ମୁଁ ଥୋଇ ଦେଇ ଯାଉଛି। ସେପଟେ ବ୍ରାହ୍ମଣମାନେ ତୁମେ ବସିଛ, ତୁମେ ଡାକ ଭଗବାନଙ୍କୁ। ଆଉ ଏପଟେ ରାଇଦାସ ବସିଛନ୍ତି। ପ୍ରକୃତ ଯଦି ସେ ବିଷ୍ଣୁ ପୂଜକ ହେଇଥିବେ, ଆଉ ତୁମେ ପ୍ରକୃତ ଯଦି ବ୍ରାହ୍ମଣ ହେଇଥିବ, ପ୍ରତିଦିନ ମନ୍ତ୍ରରେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରୁଥିବ, ଯାହା କଥାରେ ଭଗବାନ ଏ ରାଜ ଦରବାର ଭିତରେ ଚାଲି ଚାଲି ଯାଇ ପହଞ୍ଚିବେ ଯାହା ପାଖରେ, ଜାଣିବ ସେଇ ହେଉଛନ୍ତି ପ୍ରକୃତ ଭକ୍ତ, ଆଉ ସେଇ ଭଗବାନଙ୍କର ଅତିଶୟ ପ୍ରିୟ। ଏପଟେ ବ୍ରାହ୍ମଣ, ସେପଟେ ରାଇଦାସ। ପ୍ରଥମ ବ୍ରାହ୍ମଣଙ୍କୁ ସୁଯୋଗ ମିଳିଲା। ହେ ବ୍ରାହ୍ମଣମାନେ, ଭଗବାନ ବିଷ୍ଣୁଙ୍କୁ ତୁମେ ଡାକ ତୁମ ମନ୍ତ୍ର ଦ୍ୱାରା। ବ୍ରାହ୍ମଣମାନେ କହିଲେ, ଏଇ କଥା ସବୁବେଳେ ରାତି ପାହିଲେ ଆମେ ଡାକୁଛୁ, ସିଏ ଆସନ୍ତି। ବ୍ରାହ୍ମଣମାନେ ସ୍ତୋତ୍ର ଉଚ୍ଚାରଣ କରିବାକୁ ଲାଗିଲେ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭଂ ସୁରେଶಂ ବିଶ୍ୱଧାରଂ ଗଗନ ସଦୃଶಂ ମେଘ ବର୍ଣ୍ଣଂ ଶୁଭାଙ୍ଗം ଲକ୍ଷ୍ମୀକାନ୍ତଂ କମଳ ନୟନଂ ଯୋଗୀ ବିଦ୍ୟାନଙ୍ଗମ୍ୟಂ ବନ୍ଦେ ବିଷ୍ଣୁ ଭବହେରଂ ସର୍ବଲୋକନାଥମ। ଯେତେ ମନ୍ତ୍ର ସ୍ତୁତି କରିବାକୁ ଲାଗିଲେ, ଭଗବାନ ବିଷ୍ଣୁ ଚାଲିବା ତ ଦୂରର କଥା, ମୂର୍ତ୍ତି ହଲିଲା ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ ବ୍ରାହ୍ମଣମାନଙ୍କର କାମ ନୁହଁ। ଆଉ ଏପଟେ ରାଇଦାସଙ୍କୁ କହିବାକୁ ଲାଗିଲେ, ରାଇଦାସ, ତୁମେ ଟିକେ ଡାକ ଦେଖିବା, ଆଜି ତୁମ ଭକ୍ତ ଆଉ ଭକ୍ତିର ପ୍ରମାଣ ଦିଅ, ଆଜି ପ୍ରମାଣ ଦିଅ। ରାଇଦାସଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ସେ ଭାବର ଠାକୁର ଭଗବାନ ବିଷ୍ଣୁଙ୍କୁ ଡାକ ପକାଉଛନ୍ତି, ପ୍ରଭୁ, ଆପଣ ସତରେ କ'ଣ ଏ ଭକ୍ତର ମାନକୁ ରକ୍ଷା କରିବେ ନାହିଁ? ଭାଗବତର ସୁନ୍ଦର ପଦ କ'ଣ କହିଲେ? କହିଲେ, ଦାସ ବତ୍ସଳ ଭଗବାନ ନ ସହେ ଭକ୍ତ ଅପମାନ। ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ବୋଲ ସଚିଦାନନ୍ଦ ଭଗବାନ କି ଜୟ। କହିଲେ ଦାସ ବତ୍ସଳ ଭଗବାନ ଆଉ ନ ସହେ ଭକ୍ତ ଅପମାନ। ଭକ୍ତ ଅପମାନକୁ ଭଗବାନ କେବେ ସହିପାରନ୍ତି ନାହିଁ। ଭକ୍ତକୁ କିଏ କଷ୍ଟ ଦେଲେ ପ୍ରଭୁ ସହିପାରନ୍ତି ନାହିଁ। ଆଉ ରାଇଦାସଙ୍କର ଲୁହ ପ୍ରଭୁଙ୍କ ପାଇଁ କାନ୍ଦିବା ଆରମ୍ଭ ହୋଇଗଲା। ଆଉ ହେ ପ୍ରଭୁ, ଯିଏ ତୁମ ପାଇଁ କାନ୍ଦି ପାରିଲା ସିଏ ତୋତେ ପ୍ରଭୁ ବାନ୍ଧି ପାରିଲା। ଆଉ ଆଜି ରାଇଦାସଙ୍କ ଲୁହ, ପ୍ରଭୁ ଆସ, ମୋ ମାନଟାକୁ ରକ୍ଷା କରିଦିଅ ପ୍ରଭୁ, ଆସ ପ୍ରଭୁ। ଏତିକି ଯେତେବେଳେ ଡାକ ପକେଇଛନ୍ତି ସେତେବେଳେ ଭଗବାନଙ୍କ ବିଷ୍ଣୁଙ୍କର ମୂର୍ତ୍ତି ଚାଲିବାକୁ ଲାଗିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ରାଜ ଦରବାର ଭିତରେ ହରିବୋଲ ହୁଳହୁଳିର ନାଦରେ ପ୍ରକମ୍ପିତ ହୋଇଗଲା ରାଜସଭା। ଆରେ ଇଏ କି ଆଶ୍ଚର୍ଯ୍ୟ! ବ୍ରାହ୍ମଣମାନେ ଅପମାନ ବୋଧ କଲେ, ନିଜକୁ ଅତି ଛୋଟ ମଣିଲେ ରାଇଦାସଙ୍କ ଆଗରେ। ଆଉ ରାଜା କହିଲେ, ଦେଖ ଦେଖ, କାଶୀନଗରର ରାଜା କହିଲେ, ଆରେ ଧନ୍ୟ ରାଇଦାସ। ଆଉ ରାଜ ସିଂହାସନରୁ ଓହ୍ଲେଇ ପଡ଼ି ଭଗବାନଙ୍କର ଭକ୍ତ ରାଇଦାସଙ୍କ ପାଦ ତଳେ ପଡ଼ିଗଲେ। ଧନ୍ୟ ଭକ୍ତ ରାଇଦାସ, ଯିଏ ଭଗବାନଙ୍କୁ ମଧ୍ୟ ଆଜି ପଥର ମୂର୍ତ୍ତିକୁ ମଧ୍ୟ ଚଲେଇ ଦେଇପାରେ। ତେଣୁ ପ୍ରଭୁ ହେଉଛନ୍ତି ସେଇ ଯିଏ ବିନୁ ପଦ ଚଲେଇ ଶୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ପାଦ ନଥାଇ ଚାଲିଲା ବାଲା ବ୍ରହ୍ମ ଆଜି ଭକ୍ତ କଥାରେ ଚାଲୁଛନ୍ତି। ଭକ୍ତବନ୍ଧୁ ଆଜି ଆନନ୍ଦ ହୋଇଗଲେ। ପରବର୍ତ୍ତୀ ସମୟରେ ରାଇଦାସଙ୍କୁ ମଧ୍ୟ କାଶୀ ବିଶ୍ୱନାଥଙ୍କ ପାଖରେ ପରୀକ୍ଷା ଦେବାକୁ ପଡ଼ିଥିଲା। ଆଉ ଯେତେବେଳେ କାଶୀ ବିଶ୍ୱନାଥଙ୍କୁ ପ୍ରଣାମ କରିଛନ୍ତି, ଅନେକ ମନ୍ତ୍ରତନ୍ତ୍ର ଯେତେ ଜପ କଲେ ମଧ୍ୟ କାଶୀ ବିଶ୍ୱନାଥଙ୍କର କୌଣସି ପରିବର୍ତ୍ତନ ଆସିନାହିଁ। କିନ୍ତୁ ଯେତେବେଳେ ରାଇଦାସ ବିଶ୍ୱନାଥଙ୍କୁ ପ୍ରାର୍ଥନା କରିଛନ୍ତି, ବିଶ୍ୱନାଥଙ୍କର ମସ୍ତକରେ ଥିବା ଫୁଲହାର ବେଲପତ୍ର ହାରଟି ରାଇଦାସଙ୍କ ବେକରେ ଆସି ଉଡ଼ିକି ପଡ଼ିଯାଇଛି। ସମସ୍ତେ ସେଇଠି ଶିବଧ୍ୱନିରେ ପ୍ରକମ୍ପିତ ହୋଇଛି କାଶୀ ବିଶ୍ୱନାଥଙ୍କର ମନ୍ଦିର। ଧନ୍ୟ ରାଇଦାସ ବୋଲି କହିଛନ୍ତି। ଭକ୍ତବନ୍ଧୁ, ଆଜି ତ ସମୟ ହୋଇଯାଇଛି ଆପଣମାନଙ୍କ ପାଖରୁ ବିଦାୟ ନେବାର। ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ଭକ୍ତଙ୍କ ଚରିତକୁ ନେଇ ଆମ୍ଭେମାନେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବୁ, ଶ୍ରବଣ କରାଇବୁ ଭକ୍ତ ଚରିତ। କିନ୍ତୁ ତା ପୂର୍ବରୁ, ଆଜି ବିଦାୟ ନେବା ପୂର୍ବରୁ ଆଜିର ମହତ୍ଵ ବାଣୀ। ଭକ୍ତବନ୍ଧୁ, ଆଜିର ମହତ୍ଵ ବାଣୀରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଆପଣମାନେ କେବେ ହେଲେ ରୋଷେଇ ଶାଳରେ ଆପଣ କେବେ ଚପଲ ବ୍ୟବହାର କରନ୍ତୁ ନାହିଁ। କାହିଁକିନା ରୋଷେଇ କଲାବେଳେ ଚପଲ ବ୍ୟବହାର କଲେ ଖାଦ୍ୟଟି ଅଶୁଦ୍ଧ ହୋଇଯାଏ, ତା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୁଏ। ତେଣୁ ରୋଷେଇ କଲାବେଳେ କେବେ ପାଦରେ ଚପଲ ବ୍ୟବହାର କରନ୍ତୁ ନାହିଁ। ଏହା କଲେ ଆପଣଙ୍କ ନିଶ୍ଚିନ୍ତ ମଙ୍ଗଳ ହେବ। ଜୟ ରାଧେ ରାଧେ ରାଧେ, ଜୟ ଗୋବିନ୍ଦ ଗୋପାଳ ହରି। ଜୟ ରାଧେ ରାଧେ ରାଧେ, ଜୟ ଗୋବିନ୍ଦ ଗୋପାଳ ହରି। ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି। ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି। ସେହି ନାମ ଭଜି ମଜି ଭବ ସାଗରୁ ହୋଇବା ପାରି। ବୋଲ ସଚିଦାନନ୍ଦ ଭଗବାନ କି ଜୟ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।